ନମସ୍କାର, ଆଜି ମୁଁ ସୁଜିର ବ୍ରେକଫାଷ୍ଟ ରେସିପି ସେୟାର କରିବି। ଏହା ଇଜିଲି ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହି ରେସିପି ବନାଇବା ପାଇଁ ଲାଗିବ ସୁଜି, ଦହି, କଟା ପିଆଜ, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ବେକିଂ ସୋଡ଼ା, ଲୁଣ। ଏବେ ମୁଁ ଗୋଟେ ବ୍ୟାଟର ରେଡ଼ି କରିବି। ଏହା ପାଇଁ ଗୋଟେ ବାଉଲରେ ବେକିଂ ସୋଡ଼ା ଛାଡ଼ିକି ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ପକାଇବି ଆଉ ଅଳ୍ପ ପାଣି ପକାଇକି ଭଲ ଭାବରେ ମିକ୍ସ କରିବି। ଏହାକୁ କଭର କରିକି 15 ମିନିଟ୍ ରଖିଦେବି। 15 ମିନିଟ୍ ରଖିଲେ ସୁଜି ଭଲ ଭାବରେ ପାଣିରେ ସୋକ୍ ହେଇଯିବ। ସୁଜି ଚକଲି ବନାଇବା ପୂର୍ବରେ ବ୍ୟାଟରରେ ବେକିଂ ସୋଡ଼ା ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ପ୍ୟାନ୍କୁ ଗରମ କରିବି ଆଉ ଅଳ୍ପ ତେଲ ବ୍ରଶ୍ କରିନେବି। ଏବେ ବ୍ୟାଟରକୁ ପକାଇକି ଏମିତି ସ୍ପ୍ରେଡ୍ କରିବି ଆଉ ଲିଡ୍ ଦେଇକି 1 ମିନିଟ୍ ପାଇଁ କଭର କରିବି। ଅପୋଜିଟ୍ ସାଇଡ଼କୁ ଟିକେ ଫ୍ରାଏ କରିବି। ରେଡ଼ି ହେଇଗଲା ସୁଜିର ଚକୁଳି। ୟାକୁ ବାଦାମ ଚାଟନି ଦେଇକି ଖାଇପାରିବେ। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।